ବଗିଚାର ଗଛ ମୂଳେ ବସି ମିନି ସେଦିନ ରାଗରେ ଗରଗର ହେଉଥିଲା। ଆଜି ସେ ନିଶ୍ଚୟ ଏ ଘର ଛାଡ଼ି ଚାଲିଯିବ। ଏ ଦୁଷ୍ଟ ମାଙ୍କ ପାଖରେ ଆଉ ସେ ରହିବନି। ମା ଆଜି ତାକୁ ଖୁବ୍ ଗାଳି ଦେଇଛନ୍ତି। କ'ଣ ନା ମିନି ସବୁବେଳେ ସେ ପାଠ ଗୁଡ଼ାକ ପଢ଼ିବ। ସେ ପାଠ ପଢ଼ିବାକୁ ମିନି ଜମା ପସନ୍ଦ କରେନି। ସେ ଖାଲି ଖେଳିବ, ଖେଳିବାକୁ ତାକୁ ଭଲ ଲାଗେ। ସେ ସେଇଆ କରିବ। ଜାମାପଟା ଦେହ ହାତ ମଇଳା ହେଲେ କ'ଣ ହେଲା, ମିନି ନିଶ୍ଚିତ ଖେଳିବ। ସେଥିପାଇଁ ମା ଖାଲି ଗାଳି ଦେଉଛନ୍ତି। ତାଙ୍କ ପାଖରେ ସେ ଆଉ ରହିବ ନାହିଁ। ଚାଲିଯିବ ସେଇଠାକୁ ଯେଉଁଠି ସେ ମନ ଇଚ୍ଛା ଖେଳିପାରିବ, ବୁଲି ପାରିବ। ମା ଆଉ ଶାସନ କରିବାକୁ ସେଠି ନଥିବେ। ହେଲେ ଏକୁଟିଆ କୁଆଡ଼େ ଯିବ ତା ତ ମୁସ୍କିଲ। ସାଙ୍ଗଟେ ମିଳିଲେ ହୁଅନ୍ତା। କୁନା କେତେ ଡାକିଲି, କୁନା କିନ୍ତୁ ମାଙ୍କୁ ଛାଡ଼ି ଯିବାକୁ ମନା କଲା। ଇସ୍, ଖାଲି କୁନା ଛଡ଼ା ଆଉ କ'ଣ କିଏ ସାଙ୍ଗ ମିଳିବେନି ନା କ'ଣ? ନିଶ୍ଚିତ ମିଳିବେ। ହଠାତ୍ କିଏ ତା ପାଖରୁ କହିଲା, ମୋ ସାଙ୍ଗରେ ଖେଳିବୁ ମିନି? ମୋତେ ସାଙ୍ଗ କରିବୁ? ଚମକି ପଡ଼ି ମିନି ଚାହିଁଲା। ଇସ୍, କେଡ଼େ ସୁନ୍ଦର କୁନି ଝିଅଟେ ତା ଆଗରେ ଠିଆ ହେଇଛି। ନାଲି ଟୁକଟୁକ୍ ଓଠ, କଳା କଳା ଆଖି, ସୁନ୍ଦର ଡଉଲ ଡାଉଲ ମୁହଁଟିଏ, କେତେ ସୁନ୍ଦର କୁଞ୍ଚୁକୁଞ୍ଚିଆ କଳା ଚୁଟି, ଭାରି ସୁନ୍ଦର ନାଲି ଜାମାଟିଏ ପିନ୍ଧିଛି। ସବୁଠାରୁ ମଜା କଥା ହେଉଛି ଯେ ତା ପିଠିରେ ଦିପଟେ ଚିକ୍ ଚିକ୍ সোନେଲି ରଙ୍ଗର ପତଳା ପର ଯୋଡ଼ିଏ ଲାଗିଛି, ଠିକ୍ ପ୍ରଜାପତି ପରି। ଆଶ୍ଚର୍ଯ୍ୟ ହୋଇ ମିନି ଚାହିଁ ରହିଲା। ତା ତୁଣ୍ଡରୁ କଥା ପଦେ ବାହାରିଲା ନାହିଁ। ଝିଅଟି ମିନିର ହାତଟିକୁ ଧରିଲା। ଆଉ ଥରେ କହିଲା, ମୋ ସାଙ୍ଗ ହବୁ? ଏଡ଼େ ସୁନ୍ଦର ସାଙ୍ଗଟିଏ ମିଳିଲା। ମିନି ହଁ କହି ମୁଣ୍ଡ ଟୁଙ୍ଗାରିଲା। ହେଲେ କଥାବାର୍ତ୍ତା ହେବାକୁ ତାର ସାହସ ପାଉନଥାଏ। ଏ ଝିଅଟି କିଏ? ଏମିତି ଆଶ୍ଚର୍ଯ୍ୟ ପରି ଯୋଡ଼ିଏ କାହିଁକି ତାର ପିଠିରେ ପର ଲାଗିଛି? ମିନି ଅବାକ୍ ହୋଇ ସେ ପର ଦିଟା ଚାହିଁ ରହିଲା। ତମକୁ ଆଶ୍ଚର୍ଯ୍ୟ ଲାଗୁଛି ନା ମୋର ଏ ପର ଦିଟାକୁ ଦେଖି? ହସି ହସି ଝିଅଟି କହିଲା, ମୁଁ ହେଉଛି ପରୀ ରାଇଜର ଝିଅ। ମୋ ନାଁ ଗୀତା। ଆମ ରାଇଜରେ ସବୁ ଲୋକଙ୍କର ଏମିତି ପର ଅଛି। ଆମେ ସବୁ ଯୋଉଠିକୁ ଇଚ୍ଛା ଉଡ଼ି ଯାଇପାରୁ। ତୁ ଯିବୁ ଆମ ରାଇଜକୁ? ମୋର ମାଆକୁ, ମୋ ସାନ ଭାଇ ଭଉଣୀଙ୍କୁ ଦେଖିବାକୁ ଆସିବୁ? ମିନିକୁ ତ ହାତରେ ସରଗଟା ମିଳିଗଲା ଯେମିତି। ତାର ଖୁସି ଆଉ ଦେଖିବ କିଏ? ବଡ଼ ଖୁସି ହୋଇଗଲା ମିନି। ହେଲେ ଆର ଘଡ଼ିକୁ ମୁହଁ ଶୁଖେଇ ଦେଇ କହିଲା, ତମର ସିନା ପର ଅଛି ଯେ ତମେ ଉଡ଼ି ଯାଇପାରିବ, ମୋର ତ ପର ନାହିଁ। ମୁଁ ଯିବି କେମିତି ତମ ସାଙ୍ଗରେ? ପରୀ କହିଲା, ମୁଁ ତୋ ହାତ ଧରି ନେଇଯିବି। ଖୁସି ହୋଇ ମିନି କହିଲା, ହଁ ଚାଲ ଏଇକ୍ଷଣି ଯିବା। ଗୀତା ପଚାରିଲା, ମାଆକୁ ତୋର କହି ଆସିବୁନି ଯେ ତୁ ମୋ ସାଙ୍ଗରେ ଯାଉଛୁ ବୋଲି? ଆଉ ତୋର ଏଇ ଜାମାପଟା ବଦଳାଇ ଆ, ଜାମାଟା ଟିକିଏ ମଇଳା ଦିଶୁଛି। ମାଆଙ୍କ ନାଁ ଶୁଣି ମିନି ଟିକିଏ ରାଗିଗଲା। କହିଲା, ଚାଲ ଆମର ତ ଆମେ ଯିବା। ମାଆଙ୍କୁ କହି ଲାଭ କ'ଣ? ଆଉ ଜାମା ମୁଁ ବଦଳାଇ ପାରିବିନି। ଗୀତା ଅବାକ୍ ହୋଇ କହିଲା, ମାଆକୁ ତୋର ନ ଜଣେଇ ଯିବୁ? ମୁଁ ତ ଯୁଆଡ଼େ ଯାଏ ମୋ ମାଆଙ୍କୁ କହିକି ଯାଏ। ଆମ ରାଇଜରେ ସେଇ ନିୟମ। ମାଆଙ୍କୁ ନ କହିଲେ ଆମେ କୁଆଡ଼େ ଯାଇପାରିବୁନି। ମିନି କହିଲା, ଆମ ରାଇଜରେ ସେ ନିୟମ ନାହିଁ। ତମେ ଯଦି ମୋତେ ନବ ତାହେଲେ ଚାଲ। ଚଞ୍ଚଳ ଏଠୁ ଯିବା। ମୋର ମାଆ ବଡ଼ ଦୁଷ୍ଟ। ମୋତେ ଆଜି ଭାରି ଗାଳି ଦେଇଛନ୍ତି। ମୁଁ ଆଉ ତାଙ୍କ ପାଖରେ ରହିବିନି। ତମ ସାଙ୍ଗରେ ଚାଲିଯିବି। ଝିଅଟି ମିନି କଥା ଶୁଣି ଅବାକ୍ ହୋଇଗଲା। ଟିକିଏ କ'ଣ ଭାବିଲା, ତାପରେ କହିଲା, ହଉ ଚାଲ, ଧର ମୋ ହାତ ଗୋଟିକୁ, ଜୋରରେ ଧର। ଆଦୌ ହାତ ଛାଡ଼ିବୁନି ଟି? ମିନି ପରୀର ହାତ ଧରିଲା। ଏଥର ପରୀ କହିଲା, ଆଖି ମୁଜିଲୁ ଟିକିଏ। ମିନି ଆଖି ମୁଜିଦେଲା। କେମିତି ଯେ କ'ଣ ହେଲା ମିନି କିଛି ଜାଣିପାରିଲା ନାହିଁ। ଆଖି ଖୋଲିଲା ବେଳକୁ ସେ ଦେଖିଲା ଯେ ସେ
ସେ ବି ଆକାଶରେ ଉଡ଼ୁଛି। ତା ପିଠିରେ ବି ଯୋଡ଼ିଏ ପର ଲାଗିଛି। ତେବେ ସୁନେଲି ରଙ୍ଗର ନୁହେଁ, ରୂପେଲି ରଙ୍ଗର। ଯୋଡ଼ିଏ ପର ପବନ ସିରିସିରିରେ ହୋଇ ଉଡ଼ୁଛି। କେତେ ପାଖରେ ସବୁ ଖଣ୍ଡ ଖଣ୍ଡ ତୋଳା ତୋଳା ଭଳି ଧଳା ମେଘ ଗୁଡ଼ିଏ ଭାସି ବୁଲୁଛନ୍ତି। କେତେବେଳେ ମେଘ ଭିତରେ ଦେଇ, କେତେବେଳେ ଉପରେ ଦେଇ ସେ ଦୁହେଁ ଉଡ଼ି ଚାଲିଛନ୍ତି। କେତେ ମଜାରେ! କେତେ ଉପରକୁ ଯେ ମିନି ଉଠି ଯାଇଛି, ତଳକୁ ଚାହିଁଲେ ଆଖି ପାଉନି। କାହିଁ କୁଆଡ଼େ ତାଙ୍କ ଘର ରହିଗଲାଣି। ପାହାଡ଼ ଯାକ କେଡ଼େ ଟିକି ଟିକି ଦିଶୁଛନ୍ତି। ଗଛ ଗୁଡ଼ାକ ସବୁ ଦିଶୁଛନ୍ତି ଶାଗୁଆ ଶାଗୁଆ ସୋରିଷ ପରି। ରୂପା ସୂତାଟିଏ ପରି ଦିଶୁଛି ନଈଟିଏ। ଇସ୍, କେତେ ଉପରେ ଉଡ଼ୁଛି ମିନି। ମିନିକୁ ଏଥର ଟିକେ ଡର ଲାଗିଲା। ସେ ଆହୁରି ଜୋରରେ ଭିଡ଼ି ଧରିଲା ଗୀତାର ହାତଟିକୁ। ଗୀତା ତା କାନ ପାଖକୁ ମୁହଁ ଆଣି କହିଲା, ଡର ଲାଗୁଛି ମିନି? କିଛି ଡର ନାହିଁ, ଏଇ ଆଉ ଅଳ୍ପ ବାଟ ତ ରହିଲା। ସତକୁ ସତ ଆଉ ଅଳ୍ପ ବାଟ ଗଲା ପରେ ଗୋଟିଏ ବିଚିତ୍ର ରାଜ୍ୟରେ ସେମାନେ ଯାଇ ପହଞ୍ଚିଲେ। ରଙ୍ଗ ବେରଙ୍ଗର ଫୁଲ, ଫଳ, ମୂଳ ସବୁ ଦେଖି ମିନି ଆଖି ଝଲସି ଗଲା। ସୁନା ଗଛ ଗୁଡ଼ାକ, ହୀରା ନୀଳା ମୋତି ମାଣିକ ଫୁଲର ଫଳ ସବୁ ଝୁଲୁଛି। ତେବେ ଆଶ୍ଚର୍ଯ୍ୟ କଥା ଯେ ସେଇଠି ଗୋଟିଏ ହେଲେ ଚଢ଼େଇ ନାହାନ୍ତି, କି ସେ ଫୁଲ ଫଳର ବାସ୍ନା ନାହିଁ। ଗୀତା ମିନିର ହାତ ଧରି ତା ଘର ଭିତରକୁ ନେଇଗଲା। ଚମତ୍କାର ଘରଦ୍ୱାର, ସବୁ ଶଙ୍ଖ ମହଲ ପଥରରେ ତିଆରି। ପରୀର ମା ଆସି ପହଞ୍ଚିଗଲେ। ମିନିକୁ କୋଉଠୁ ଆଣିଛି ସେ କଥା ପଚାରି କହିଲା ତା ମାଆଙ୍କୁ। ମିନି ବିଷୟରେ ସବୁ ଶୁଣି ଗୀତାର ମା ବେଶୀ ଖୁସି ହେଲେ। ତା ହାତ ଧରି ପାଖକୁ ଟାଣି ନେବାକୁ ହାତ ବଢ଼ାଇ ହଠାତ୍ ଚମକି ପଡ଼ିଲେ। ଇସ୍, ଏଡ଼େ ମଇଳା ଜାମାପଟା! ଛି ଛି, ଗୋଡ଼ ହାତ ଗୁଡ଼ାକ ଧୂଳି ମାଟି ଲାଗିଛି କି ମଇଳା ହେଇଛି, କହି ପକାଇଲେ ସେ। ମିନି ନିଜ ଦେହକୁ ଆଉ ଜାମାପଟାକୁ ଚାହିଁଲା। ସତରେ ସେ ଗୁଡ଼ାକ ବଡ଼ ଅସନା ହୋଇଛି। ଆଜି ସକାଳେ ମା ତାର ତାକୁ ଗାଧୋଇ ଜାମା ବଦଳାଇବା ଲାଗି କହିବାରୁ ସେ ତାଙ୍କୁ କଥା ମାନିଲା ନାହିଁ। ଗୀତା ଗୋଡ଼ ହାତ ଜାମାପଟା ସବୁ କିଛି ସଫାସୁତୁରା, ଟିକିଏ ବୋଲି ମଇଳା କୋଉଠି ନାହିଁ। ମିନି ନିଜ କଥା ଭାବି ଲାଜରେ ଝାଉଁଳି ପଡ଼ିଲା। ଏହି ସମୟରେ ଚହଳ କରି କେତେ ଗୁଡ଼ାଏ ସାନ ସାନ ଝିଅ ପୁଅ ଘର ଭିତରକୁ ପଶି ଆସିଲେ। ସମସ୍ତଙ୍କ ଦେହରେ ରଙ୍ଗ ବେରଙ୍ଗର ଟିକି ଟିକି ପର। ତାଙ୍କ ରାଇଜକୁ ପୃଥିବୀର ନୂଆ ଝିଅଟି ଆସି ପହଞ୍ଚି ଶୁଣି ତାକୁ ଦେଖିବାକୁ ସମସ୍ତେ ଖୁସିରେ ଝଲମଲ କରୁଛି ସେମାନଙ୍କର ସୁନ୍ଦର ମୁହଁ ଗୁଡ଼ିକ। ସମସ୍ତେ ସେଇ ଦୁଇ ଜଣଙ୍କୁ ଘେରି ଠିଆ ହୋଇଯାଇଛନ୍ତି। ମିନି କିଏ? ତା ନାଁ କ'ଣ? ତା ଘର କୋଉଠି? ସେ କିପରି ଆସିଲା? ସବୁ ପଚାରି ଲାଗିଛନ୍ତି ଗୀତାକୁ। ସେ ସବୁ ଉତ୍ତର ଦେଉଛି। ହଠାତ୍ ସେମାନଙ୍କ ମଝିରୁ କୁନି ଝିଅଟିଏ ବାହାରି ପଡ଼ି, ମିନି, କାହିଁକି ଏଡ଼େ ମଇଳା ଜାମା ପିନ୍ଧିଛୁ? ତା ଦେହ ହାତ ଏଡ଼େ ଅପରିଷ୍କାର କାହିଁକି? ସେ ମୁଣ୍ଡ କୁଣ୍ଡାଇନି କାହିଁକି? ତା ଦାନ୍ତ ବି ସଫା ନାହିଁ। ପୃଥିବୀ ଝିଅ ଗୁଡ଼ାକ ସମସ୍ତେ କ'ଣ ଏମିତି ଅପରିଷ୍କାର ହୋଇଥାନ୍ତି? କୁନି ଝିଅର କଥା ଶୁଣି ମିନି ଏକାବେଳେ ଲାଜରେ ସରିଗଲା। ତାର ଗୋରା ମୁହଁଟି ଲାଲ ହୋଇଗଲା। ଗୋଟି ଗୋଟି କରି ସମସ୍ତଙ୍କ ମୁହଁକୁ ଚାହିଁଲା। ଦେଖିଲା କେହି ତା ଭଳି ଅପରିଷ୍କାର ହୋଇ ରହିନାହାନ୍ତି। ସମସ୍ତଙ୍କ ଜାମାପଟା ସଫାସୁତୁରା, ଗୋଡ଼ ହାତ କୋଉଠି ଟିକିଏ ବୋଲି ଧୂଳିମୂଳି ଲାଗିନି। ହସି ଦେଲା କ୍ଷଣି ନାଲ ଟୁକ୍ ଟୁକ୍ ଓଠ ମଝିରେ ମୁକ୍ତା ଭଳି ସଫା ଦାନ୍ତ ଗୁଡ଼ିକ କି ସୁନ୍ଦର ଦିଶୁଛି। ମୁହଁ ପୋତି ମିନି ଠିଆ ହୋଇଥାଏ। ମନେ ମନେ ନିଜକୁ ଦୋଷ ଦେଉଥାଏ। ଆଜି ସକାଳେ ଯଦି ସେ ତାଙ୍କ ମାଆଙ୍କ କଥା ମାନି ମୁଣ୍ଡ ବାନ୍ଧି ଜାମା ବଦଳାଇ ସଫାସୁତୁରା ହୋଇଥାନ୍ତା, ତାହେଲେ ଆଉ ଏତେବେଳକୁ ପରୀ ରାଇଜରେ ଝିଅ ଗୁଡ଼ାକ ତାର ଅସନା ଜାମାପଟା ଦେଖି କଲବଲ ହୋଇ ଚାହିଁ ରହିନଥାନ୍ତେ। ଗୀତା ତା ସାଙ୍ଗମାନଙ୍କୁ ବୁଝାଉଥିଲା ଯେ ପୃଥିବୀରେ ସବୁ ଝିଅ ଏପରି ଅପରିଷ୍କାର ହୋଇ ରହିନଥାନ୍ତି। ସୁନା ପୁଅ ଆଉ ସୁନା ଝିଅମାନେ ତାଙ୍କ ମାଆମାନଙ୍କ କଥା ମାନି ସଫାସୁତୁରା ହୋଇ ରହିଥାନ୍ତି। ତେବେ ମିନିଟା ଟିକିଏ ଅବୁଝା।